ଯେଉଁ କଥାରୁ ଷ୍ଟାର୍ଟିଂ ହେଇଥିଲା, ନରୀ ପଣ୍ଡାକୁ ଯେଉଁ ଉଲଗ୍ନ କରି ଲଙ୍ଗଳା କରି ମାଡ଼ ଦେଇଥିଲେ, ତାକୁ ଚପିବା ପାଇଁ ଇଏ ସବୁ ମଝିରେ ମଝିରେ ପ୍ରୟାସ ହେଉଛି ବୋଲି ମୁଁ ଅନୁମାନ କରୁଛି। ଅନନ୍ତ ନାରାୟଣ ଧଳ ସିଏ ଓଡ଼ିଶାବାସୀଙ୍କ ଆଗରେ ମାନି ଯାଆନ୍ତୁ, ଆମେ କହୁନୁ ଭୁଲ ମାଗିବା ପାଇଁ, ସେ ବାପ ପୁଅର ସମ୍ପର୍କ ଏବେ ବି କହୁଛୁ, ଖାଲି ମାନି ଯାଆନ୍ତୁ ଯେ ହଁ ମୁଁ ତାକୁ ମାରିଛି, ଆମେ ମଧ୍ୟ ସେଥିପାଇଁ କ୍ଷମା କରି ଆଜି ସମାଧାନ ହେଇଯିବ। ଆରୋପ ପ୍ରତ୍ୟାରୋପ ଚାଲିଛି, ତାର ଆମେ ମଧ୍ୟ ଆମ ଗ୍ରୁପରେ ଆଜି ଆମେ କାଲିଠୁ ଆମେ ମେସେଜ ଦେଇଥିଲୁ, ଆମେ କେହି ମିଡ଼ିଆ ସାମ୍ନାକୁ ଆସିବୁ ନାହିଁ, କାରଣ ଶାନ୍ତିରେ ଅହିଂସାରେ ଏହାକୁ ସମାଧାନ କରିବା ପାଇଁ। କିନ୍ତୁ ଆପଣମାନେ ଦେଖିଥିବେ ଯେଉଁ ଜଗତ ମୋହନ ପଣ୍ଡା ସିଏ ଡାକରା ଦେଇଛନ୍ତି ଯେ ମୁଁ ହେଉଛି ଯୁଦ୍ଧର ଡାକରା, କିନ୍ତୁ ଏତିକି ମୁଁ ତାଙ୍କୁ କହିବାକୁ ଚାହେଁ, ସେ ଯେଉଁ କଥା କହିଥିଲେ ଯଦି ପ୍ରମାଣ ଦେଇଦେବେ ଯେ ବା କୌଣସି କଳାକାର ପେମେଣ୍ଟ ପାଇନାହାନ୍ତି, ଆମେ ତ ପେମେଣ୍ଟ ପାଇନାହାନ୍ତି, ଆପଣ ମିଡ଼ିଆ ମାଧ୍ୟମରେ ଦେଖିଦେଲେ, କେବେ ସେ ବାପି ପଣ୍ଡା ଘରେ କାର୍ଯ୍ୟ କରିବାକୁ ଯିବେ ସେଇଟା ଆମେ ଜାଣିବାକୁ ଚାହୁଁଛୁ। ସେଇଟା ହେଉଛି ଆଜିର ଯେଉଁ ଯୁଦ୍ଧ ଡାକରା ଦେଇଛନ୍ତି ତାର କଥା। ଏବଂ ଆଉ ଗୋଟେ କଥା, ମୁଖ୍ୟ କଥା ହେଉଛି ଯେଉଁ କଥାରୁ ଷ୍ଟାର୍ଟିଂ ହେଇଥିଲା, ନରୀ ପଣ୍ଡାକୁ ଯେଉଁ ଉଲଗ୍ନ କରି ଲଙ୍ଗଳା କରି ମାଡ଼ ଦେଇଥିଲେ, ତାକୁ ଚପିବା ପାଇଁ ଇଏ ସବୁ ମଝିରେ ମଝିରେ ପ୍ରୟାସ ହେଉଛି ବୋଲି ମୁଁ ଅନୁମାନ କରୁଛି। ତେଣୁକରି ଆଜିର ଗୋଟିଏ ବାଟ ହେଉଛି, ଯଦି ଏହାକୁ ସମାଧାନ କରିବାକୁ ଚାହୁଁଛନ୍ତି, ପ୍ରଥମ କଥା ହେଉଛି ଯେଉଁ ପ୍ରଯୋଜକ ଅନନ୍ତ ନାରାୟଣ ଧଳ ସିଏ ଓଡ଼ିଶାବାସୀଙ୍କ ଆଗରେ ମାନି ଯାଆନ୍ତୁ, ଆମେ କହୁନୁ ଭୁଲ ମାଗିବା ପାଇଁ, ସେ ବାପ ପୁଅର ସମ୍ପର୍କ ଏବେ ବି କହୁଛୁ, ଖାଲି ମାନି ଯାଆନ୍ତୁ ଯେ ହଁ ମୁଁ ତାକୁ ମାରିଛି, ଆମେ ମଧ୍ୟ ସେଥିପାଇଁ କ୍ଷମା କରି ଆଜି ସମାଧାନ ହେଇଯିବ। ମୁଖ୍ୟ ଟପିକ୍ ଯେଉଁ ହଟେଇବା ପାଇଁ ଏସବୁ ବିଭିନ୍ନ ପ୍ରୟାସ ଚାଲିଛି, କିନ୍ତୁ ନରୀ ପଣ୍ଡାକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ତାହା ଆମର ସଂଗ୍ରାମ ଜାରି ରହିବ। ଏବଂ ଅନେକ ପାର୍ଟିରେ ପ୍ରଯୋଜକମାନେ ଧମକ ଦେଉଛନ୍ତି, ଡରାଉଛନ୍ତି ଯେ ତୁମେ କଳାକାର ସଂଘକୁ ଯିବ ନାହିଁ, ତୁମ ଚାକିରି ପ୍ରତି ବିପଦ ଅଛି। କିନ୍ତୁ ଯେଉଁ କଳାକାର ସଂଘ କ'ଣ ପ୍ରତିକ୍ରିୟା ହେଉଛି, ସିଏ ଇନଡାଇରେକ୍ଟଲି ମାନେ ଧମକ ଦେଉଛନ୍ତି ବାପି ପଣ୍ଡାକୁ କିଛି ମାନେ ମାରିବା ପାଇଁ ହେଉ ବା ତାଙ୍କୁ ମାରିଦେବା ଜୀବନରୁ ହେଉ, କିନ୍ତୁ ତାଙ୍କୁ ସୁରକ୍ଷା ପାଇଁ ଆମର ହେଉଛି ଦାବି।